ଏକଥା ମନେ ରଖ ଯେ ଯାହାକୁ ଆମେ ହୃଦୟରୁ ଚାହୁଁ, ସେଇ ଜଣକ ପାଖରେ ଆମକୁ କନ୍ଦେଇବାର ତାକତ ବେଶୀ ଥାଏ। ଆମେ ଅନ୍ୟକୁ ସୁଖରେ ରଖିବାକୁ ବହୁତ ଚାହୁଁନା, ହେଲେ ହସ ତ ସେତେବେଳେ ଆସେ ଯେତେବେଳେ ଆମକୁ ସାହାରା ଦରକାର ଆଉ ଆମେ ନିଜକୁ ଏକା ପାଉ। ଗୋଟେ କଥା କହିବି, ସୁଖ ଦେବା ଲୋକ ସବୁବେଳେ ନିଜର ହେଇନଥାଏ, ହେଲେ ଦୁଃଖ ଦେବା ଲୋକ ସବୁବେଳେ ନିଜର ହେଇଥାଏ। ହସ ପଛର ଦୁଃଖ ଆଉ ରାଗ ପଛରେ ଥିବା ଭଲ ପାଇବା ଆଉ ଆମ ଉଦାସ ହେବାର କାରଣ ତ କେବଳ କିଛି ଲୋକ ହିଁ ବୁଝିପାରନ୍ତି। ଖୋଜିଲେ ଦୁନିଆରେ ମଣିଷକୁ ବହୁତ କିଛି ମିଳିଯାଏ, ହେଲେ ଗୋଟିଏ ଜିନିଷକୁ ଛାଡ଼ିକି, ସେଇଟା ହେଲା ନିଜର ଭୁଲ। ଏଇ ଦୁଇଟି ସଂକେତ ଯଦି ତମକୁ ଦେଖିବାକୁ ମିଳେ, ତେବେ ବୁଝିଯାଅ ତମର ପ୍ରେମୀ ତମକୁ ଛାଡ଼ିବାର ପ୍ଲାନିଂ କରୁଛି। 1, ତମ ସହ କଥା ହେବା ପାଇଁ ତାକୁ ଟାଇମ୍ ମିଳୁନି। 2, ତମ ଅଭିମାନରେ ବି ତାକୁ କିଛି ଫରକ ନ ପଡ଼ିବା।